ଫସଲ ହାନି କି ନୁହେ ଋଣ, ମାଫିଆଙ୍କ ପାଇଁ ଗଲା ଚାଷୀଙ୍କ ଜୀବନ। ଯାଜପୁର ଧର୍ମଶାଳାରେ ଚାଷୀ ଆତ୍ମହତ୍ୟାର କାରଣ ପଥର ଖାଦାନ। ପରିବେଶ ମଞ୍ଜୁରୀ ବାହାନା ଦେଖାଇ ଅଭିଯୋଗ ଆଡ଼ାଇଲେ ଜିଲ୍ଲାପାଳ। କାହା ଛତ୍ର ଛାୟାରେ ଖଣି ମାଫିଆ ଖେଳୁଛନ୍ତି ଚାଷୀଙ୍କ ଜୀବନ ସହ ଖେଳ। ପଥର ମାଫିଆ ଶାସକ ଦଳ ବିଧାୟକଙ୍କ ଖାସ ବୋଲି ଚୁପକି ପ୍ରଶାସନ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ମୋ ବାପା ଯେତିକି ମାନେ ମୋ ବାପା ସ୍ୱପ୍ନ ପୁରା ହେଇନି, ଆଉ ଆମେ ଭାଇ ଭଉଣୀ ଦୁଇଟା ଆମକୁ ଅନାଥ କରିକି ଯାଇଛି। ଆମେ ଖଟିଲେ ଖାଇବୁ, ଆମେ କେଉଁ ବଡ଼ ଲକିଆ ନୁହଁ ଯେ ମୋ ବାପା ଘରେ ଶୁଦ୍ଧ ଘର ବି ଆମେ କରିବାକୁ ଆମ ପାଖରେ ଟଙ୍କାଟେ ନାହିଁ। ଘରର ମୁରବୀଙ୍କୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ନିତ୍ୟାନନ୍ଦଙ୍କ ମୃତ୍ୟୁ ଖବର ଆସିବା ପରଠୁ ଘରେ ଏହିପରି କାନ୍ଦ ବୋବାଳି ଲାଗି ରହିଛି। ଘରକୁ ଏକାକୀ ଚଳାଇ ଆସୁଥିବା ଲୋକଟି ଅଦିନରେ ଚାଲିଯିବା ଯୋଗୁଁ ବେସାହାରା ହୋଇପଡ଼ିଛନ୍ତି ପୁରା ପରିବାର। ଏଟା ଗୁଣ୍ଡାରାଜ ଭଳିଆ ଚାଲିଛି, ଧମକ ଦେଉଛନ୍ତି, ଧମକାଉଛନ୍ତି। ସେ ଛଅ ନମ୍ବର କୁମାରୀ ଯିଏ ଅଛନ୍ତି ସେ ସବୁ ଧମକାଉଛନ୍ତି। ତାଙ୍କ ନାଁ ହେଉଛି ସମରେନ୍ଦ୍ର ନାୟକ, ଯିଏ ଲିଜ୍ ଜାଣିଛନ୍ତି। ସିଏ ମଝିରେ ଥରେ ମୋତେ ଧମକାଇଥିଲେ, ତାପରେ ବାପା ଏବେ ସବୁଆଡ଼େ ଦେଇଥିଲେ କମ୍ପ୍ଲେନ୍। କମ୍ପ୍ଲେନ୍ ଦେବା ଭିତରେ ତାପରେ ଏଇ ଯେଉଁ ବିଲରେ ପାଣି ଫାଣି ରହୁନି ଆଜ୍ଞା, ବିଲ ସବୁ ନଷ୍ଟ। ସେଇଆକୁ ଦେଖି ଭାରସ୍ୟାମ ହରେଇ ପଥର ଖାଦାନ ଶୋଷି ଦେଲା ଧାନ କ୍ଷେତରୁ ପାଣି। ଚାଷ କରିଥିବା 3 ଏକର ଜମିରୁ ପାଣି ଶୁଖିଯିବାରୁ ଚିନ୍ତାରେ ପଡ଼ିଯାଇଥିଲେ ଧର୍ମଶାଳା ବାଜବାଟି ଗାଁର ନିତ୍ୟାନନ୍ଦ ପରିଡ଼ା। ଏନେଇ ବାରମ୍ବାର ସରକାରୀ ବାବୁମାନଙ୍କୁ ଜଣାଇଥିଲେ, କେହି ଶୁଣିଲେନି। ଏକାକୀ ନିତ୍ୟାନନ୍ଦ ପଥର ମାଫିଆଙ୍କ ବିରୋଧରେ କେମିତି ବା ଲଢ଼ିଥାନ୍ତେ? ରୋଜଗାରର ଏକମାତ୍ର ମାଧ୍ୟମ ଏହି ଧାନ ଚାଷ ଯଦି ଉଜୁଡ଼ିଯିବ କେମିତି ଚାଲିବ ସଂସାର? ସେହି ଚିନ୍ତାରେ ନିଜ ଜମି ହିଡ଼ରେ କୀଟନାଶକ ପିଇଦେଲେ। ଗୁରୁତର ନିତ୍ୟାନନ୍ଦଙ୍କୁ ପ୍ରଥମେ ଧର୍ମଶାଳା ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଭାଇ ତାଙ୍କର ଯେଉଁ ଜମି ଚାଷ କରିଥିଲେ, ଜମିରେ ପାଣି ନାହିଁ ବୋଲି ଦେଖିକିନି ସେ ବିଷ ନେଇ ପିଇଛନ୍ତି, ବୁଲେଟ୍ ବିଷ। କେତେଦିନ ହେଲା? ଶନିବାରେ ବାରେ ଆଜି ସୋମବାର, 3 ଦିନ ହେଲା। ସେ ଜମି 3 ମାଣେ ଚାଷ କରିଥିଲେ, ସେ ଚାଷବାସରେ ସେ ସବୁବେଳେ ଚଳନ୍ତି। ସେ ଜମି ଯେହେତୁ ପାଣି ନ ରହିକି ମରିଗଲା, ତେଣୁକରି ସେ ବିଷ କହି ଆତ୍ମହତ୍ୟା କରିଛନ୍ତି ସେ ବିଲରେ। ଜଳସେଚନ ଏଠି ହେଲେ ହେଇଛି ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଉନି। ତେଣୁ ଯେଟା କାର୍ଯ୍ୟ କଣ୍ଟିନ୍ୟୁ ଚାଲିଲେ, ଲୋକ ଟିକସ ଦେଉଛନ୍ତି କିନ୍ତୁ ଜାଣିବ ହେଉନି କ'ଣ, ଜଳ ଯୋଗାଣ ହେଉନାହିଁ। ଦୀର୍ଘ 10 ବର୍ଷ ହେଲା ଜଳ ଯୋଗାଣ ହେଉନାହିଁ, କିନ୍ତୁ ଜଳକରରେ ରେକର୍ଡ଼ ପଡ଼ିଛି। ତେଣୁକରି ଜଳ ଯୋଗାଣ ହେବା ଦରକାର, ଏବଂ ଚାଷୀକୁ, ମୃତ ଚାଷୀକୁ କ୍ଷତିପୂରଣ, ପରିବାରକୁ କ୍ଷତିପୂରଣ ମିଳିବା ନିତ୍ୟାନ୍ତ ଆବଶ୍ୟକ। ଧର୍ମଶାଳାରେ କଳାପଥର ମାଫିଆଙ୍କ ଦୌରାତ୍ମ୍ୟ ସବୁ ସୀମା ପାର କରିଛି। ଲିଜ୍ ଅଞ୍ଚଳ ବାହାରେ ବେଆଇନ ଭାବେ ପଥର ଉତ୍ତୋଳନ କରି କୋଟି କୋଟି ଟଙ୍କାର ରାଜସ୍ୱ ଫାଙ୍କୁଛନ୍ତି, ଏପରିକି ବ୍ୟକ୍ତିଗତ ଚାଷ ଜମିକୁ ବି ଛାଡ଼ୁନାହାନ୍ତି। ବେଆଇନ ବ୍ଲାଷ୍ଟିଂ କରି ପଥର ଲୁଟ୍ କରୁଛନ୍ତି ଖଡ଼ି ମାଫିଆ। 144 ଧାରା ସତ୍ତ୍ୱେ ହେଉଛି ବେଆଇନ ବ୍ଲାଷ୍ଟିଂ, ଆଉ ସବୁ ଜାଣି ଚୁପ୍ ରାଜସ୍ୱ ବିଭାଗ, ଚୁପ୍ ଜିଲ୍ଲା ପ୍ରଶାସନ। ଖଡ଼ି ମାଫିଆଙ୍କ ଉପରେ ରହିଛି 300 କୋଟିର ଫାଇନ୍। ତେବେ ଅଭିଯୋଗ, ଏ ମାଫିଆମାନେ ସ୍ଥାନୀୟ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଖାସ ବୋଲି ପ୍ରଶାସନ ଚୁପ୍। ବେଆଇନ ପଥର ଉତ୍ତୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଖାଦାନ ପାଇଁ ପରିବେଶ ମଞ୍ଜୁରୀ ମିଳିଥିବାର ବାହାନା ଦେଖାଇ ମାଫିଆଙ୍କ ବେଆଇନ କାର୍ଯ୍ୟକୁ ଘଣ୍ଟ ଘୋଡ଼ାଇଛନ୍ତି ଜିଲ୍ଲାପାଳ। ଆମେ ଇନକ୍ୱାରି କରୁଛୁ ହ୍ୱାଟ ୱାଜ୍ ଦ ରିଜନ୍, ଯେ ବି ପଛରେ ରହିବେ, ପରନ୍ତୁ ଗୋଟେ ଥର ଏନ୍ଭାୟରମେଣ୍ଟାଲ କ୍ଲିୟରାନ୍ସ ପାଇଲେ ତାପରେ ଏହି ସିଷ୍ଟମ ରହିବ। ଆମେ ଯେଉଁ ଅଛି ଆଜ୍ଞା ଇନକ୍ୱାରି କରୁଛୁ, ୱିଦାଉଟ୍ ନୋଇଙ୍ଗ ଦ ଫ୍ୟାକ୍ଟସ ମୁଁ କିଛି ରଙ୍ଗ ଷ୍ଟେଟମେଣ୍ଟ ଦେଇପାରେ। ଏ ଚାଷ ଜମିକୁ ନେଇକି ବି ସିଏ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇଥିଲେ କଲେକ୍ଟରଙ୍କ ପାଖକୁ, କଲେକ୍ଟର ମହୋଦୟକୁ ବି ସେ ଗୋଟେ ତାଙ୍କର ପିଟିସନ ଦେଇକି ଆସିଥିଲେ, ଏଠି ତହସିଲଦାରକୁ ବି ଦେଇକି ଆସିଥିଲେ କି ମୋ ଜମିଟା ଏମିତି ଅସୁବିଧା, ମୁଁ ଯେହେତୁ PSQ 6 କ୍ୱାରିଟା ଦିଆହେଇଛି ଏଠି, ମୋତେ ବିଭିନ୍ନ ସମସ୍ୟା ଠାରୁ ଯିବାକୁ ପଡ଼ୁଛି, ବିଭିନ୍ନ ସମସ୍ୟା ମୁଁ ଫେସ୍ କରୁଛି। କିନ୍ତୁ ଆଜି ନିତ୍ୟାନନ୍ଦ ପରିଡ଼ା ଏମିତି ଷ୍ଟେପ୍ ଗୋଟେ ନେବେ, ଏଇଟା ନିହାତି ଗୋଟେ ଦୁଃଖନୀୟ ବିଷୟ, ଆଉ ନିଶ୍ଚିତ ଭାବରେ ପ୍ରଶାସନକୁ ଆ ଉପରେ କିଛି ଷ୍ଟେପ୍ ନିହାତି 100% ନେବା କଥା। ପୂର୍ବରୁ ବି ଧର୍ମଶାଳାରେ ଶହ ଶହ କୋଟିର କଳାପଥର ଲୁଟ୍ର କଳା କାହାଣୀ ଅର୍ଗସ୍ରେ ବାରମ୍ବାର ପ୍ରସାରଣ ହୋଇଛି। ବିଛାଖଣ୍ଡି ପଥର ଖାଦାନ ଲୁଟ୍ର ଖବର ଆମେ ବହୁବାର ଦେଖାଇଛୁ, ଆଉ ଏସବୁ ବେଆଇନ ପଥର ଲୁଟ୍ରେ ସମ୍ପୃକ୍ତ ମାଫିଆମାନେ
ସ୍ଥାନୀୟ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପାଖ ଲୋକ। ଏପରିକି ବିଜେଡି ପାଣ୍ଠି ପାଇଁ ଏହି ପଥର ଖଣିର କଳା ଟଙ୍କା ବଡ଼ ଉତ୍ସ ପାଲଟିଥିବା ଅଭିଯୋଗ ହୋଇଛି। ଜସ୍ତି ନିତ୍ୟାନନ୍ଦ ପରିଡ଼ାଙ୍କ ଆତ୍ମହତ୍ୟାର ପ୍ରକୃତ କାରଣ ଯାଏ ପୋଲିସ ପ୍ରଶାସନ ପହଞ୍ଚିବ ନା ବିଧାୟକଙ୍କ ସୁରକ୍ଷାରେ ବୋଲି ପଥର ମାଫିଆଙ୍କୁ ହେବ ସାତଖୁନ ମାଫ। ଯାଜପୁର ଧର୍ମଶାଳାରୁ ପରମେଶ୍ୱର ବେଉରିଆଙ୍କ ସହ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।